ଆରେ ଭାଇ, କାଲି ଯୋଉ ସଣ୍ଡେ ଟା ଗଲା, ସେଇଟା କଣ ସଣ୍ଡେ? ମତେ ଲାଗିଲା କଣ କହିଲ, ଯେମିତି ସ୍କୁଲରେ ଖେଳ ଛୁଟି ହେଇଛି ଆଉ ମୁଁ ଆସିଛି ଘରକୁ ଖାଇବାକୁ। ଭାଇ, ତମେ ଯାହା ବି କୁହ, ସଣ୍ଡେ ପରେ ଯୋଉ ବାର ଆସେନି, ମଣ୍ଡେ, ଏଇଟା ଭାଇ କାହାକୁ ପସନ୍ଦ ନୁହଁ। ଛୋଟବେଳେ ସ୍କୁଲ ଯିବାକୁ ଇଚ୍ଛା ହଉନଥିଲା, ଆଉ ଏବେ ଅଫିସ ଯିବାକୁ ବି ଇଚ୍ଛା ହଉନି। ତା ସାଙ୍ଗକୁ ଏ ଯୋଉ ଶୀତ ଦିନ, ଯେମିତି ଦିବାଲିରେ ବୋନସ ଭଳିଆ ଆସିଛି। ନା ବିଛଣା ଛାଡି ହଉଛି, ନା ଅଫିସ ବନ୍ଦ କରି ହଉଛି। କାସ୍ ସଣ୍ଡେ ଟା 2 ଦିନିଆ ହେଇଥାନ୍ତା। କେ ଜାଣି କିଏ ସେ ଶନିବାର ବନଉଥିଲା। ଛୁଟି ବାର ଦେଲା ବେଳକୁ ବୋଧେ ଗଞ୍ଜେଇ ଖାଇ ଦେଇଥିଲା। ଏକାଥରେ ତ ଦିଟା ଖଣ୍ଡେ ସଣ୍ଡେ ବନେଇ ଦେଇଥାନ୍ତା। ମଣିଷ ହେଲେ 2 ଦିନ ରେଷ୍ଟ ନେଇଥାନ୍ତା। ମୋ ବାର ଆସିଲା ମାନେ ସକାଳୁ ଉଠ, ଦାନ୍ତ ଘଷ, ଗାଧା, ଖା, ପିଅ, ଅଫିସ ଯା, ପୁଣି ଆସ, ଟିକେ ଆସି ଖାଇ ପିଇ ଶୋଇକି ସକାଳୁ ଉଠିକି ପୁଣି ସେଇ ସେମ୍ ଜିନିଷ ରିପିଟ୍। ଆଉ ଇଏ ଘର ଆଉ ଅଫିସ ବାହାରିବି ଗୋଟେ ଦୁନିଆ ଅଛି, ହେଲେ ଆମେ ଚାହିଁଲେ ବି ଦେଖିପାରୁନି। ଖାଲି ଘରେ ବସ, ସେଇ ଫୋନରେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ। ଆଉ ଏ ଯୋଉ ସମୟ ଆସିଲାଣି, ସବୁ ଲୋକେ କହୁଛନ୍ତି ଗୋଟେ 2026ରେ ଦୁନିଆ ଖତମ। ମୁଁ ମନେ ମନେ ଭାବିଲି, ଶଳା, ଆମେ ଏବେ ଜଷ୍ଟ ଅଣ୍ଡାରୁ ଫୁଟିଛୁ କି ନାହିଁ, ପୁରା ଦୁନିଆ ଦେଖିନୁ, କଣ କହିଲେଣି ଦୁନିଆ ଖତମ ହବ ବୋଲି। ମୁଁ ସେଥିପାଇଁ ଭାଇ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଭାବିଛି, ଭାଇ, ଯେତିକି ଦିନ ବଞ୍ଚିବି, ଲାଇଫ ଟାକୁ ଏଣ୍ଟରଟେନମେଣ୍ଟ କରିବି। ଯଦି ତମେ ମାନେ ମୋ ଭିଡିଓକୁ ଦେଖିକି ଏଣ୍ଟରଟେନମେଣ୍ଟ କରୁଛ, ତାହେଲେ ଭିଡିଓକୁ ଲାଇକ୍ କରିକି ତଳେ ଥିବା ସବସ୍କ୍ରାଇବ ବଟନ କୁ ଗୋଇଠା ମାର, ବିଧା ମାର କି ଆମ୍ପୁଡି ଦିଅ, ଆମୁଡି ଦିଅ, ସବସ୍କ୍ରାଇବ ହେଇଯିବାର। କହିଲି, ଦେଖା ହବା କାଲି ଆଉ ଗୋଟେ ନ୍ୟୁ ଭିଡିଓରେ।